କ'ଣ ଆପଣ ଜାଣନ୍ତି କି କାହିଁକି ସ୍ୱୟଂ ଭଗବାନ ଶ୍ରୀକୃଷ୍ଣଙ୍କୁ ଜଣେ ଭାଲୁ ସହିତ 28 ଦିନ ପର୍ଯ୍ୟନ୍ତ ଯୁଦ୍ଧ କରିବାକୁ ପଡ଼ିଥିଲା? ସତ୍ୟଯୁଗରେ ବ୍ରହ୍ମାଙ୍କ ଜମ୍ଭାୟୁରୁ ଜନ୍ମିତ କୋଟି ସିଂହର ବଳ ରଖୁଥିବା ଜାମ୍ବବତ, ଯିଏ ତ୍ରେତା ଯୁଗରେ ହନୁମାନଙ୍କୁ ତାଙ୍କ ଶକ୍ତି ମନେ ପକାଇ ଦେଇଥିଲେ, ସେ ନିଜ ପ୍ରଭୁ ଶ୍ରୀରାମଙ୍କ ସହ ଯୁଦ୍ଧ କରିବାର ଏକ ଅଭିଳାଷ ରଖିଥିଲେ। ପ୍ରଭୁଙ୍କ ପ୍ରତିଶ୍ରୁତି ଅନୁଯାୟୀ ଦ୍ୱାପର ଯୁଗରେ ଯେତେବେଳେ ସ୍ୟମନ୍ତକ ମଣି ପାଇଁ ଶ୍ରୀକୃଷ୍ଣ ଗୁମ୍ଫା ଭିତରକୁ ପ୍ରବେଶ କଲେ, ସେଠାରେ ଜାମ୍ବବତ ନିଜ ଆରାଧ୍ୟଙ୍କୁ ଚିହ୍ନି ନ ପାରି ଯୁଦ୍ଧ ପାଇଁ ଆହ୍ୱାନ କଲେ। ଦୀର୍ଘ 28 ଦିନର ସେହି ଭୟଙ୍କର ମଲ୍ଲଯୁଦ୍ଧ ପରେ ଯେତେବେଳେ ଜାମ୍ବବତ କ୍ଳାନ୍ତ ହୋଇପଡ଼ିଲେ, ସେ ଅନୁଭବ କଲେ ଯେ ଏହି ଶକ୍ତି କୌଣସି ସାଧାରଣ ବ୍ୟକ୍ତିର ନୁହେଁ। ସେହିକ୍ଷଣି ଶ୍ରୀକୃଷ୍ଣ ନିଜର ଦିବ୍ୟ ରୂପ ପ୍ରକଟ କଲେ। ଭକ୍ତ ଓ ଭଗବାନଙ୍କର ସେହି ମିଳନ ଏତେ ଭାବପୂର୍ଣ୍ଣ ଥିଲା ଯେ ଜାମ୍ବବତ ନିଜ ଭୁଲ ସ୍ୱୀକାର କରି କନ୍ୟା ଜାମ୍ବବତୀଙ୍କୁ ପ୍ରଭୁଙ୍କ ହାତରେ ସମର୍ପି ଦେଲେ। ଭକ୍ତି ଏବଂ ଶକ୍ତିର ଏହି ଅଦ୍ଭୁତ କାହାଣୀ ସନାତନ ଧର୍ମର ଏକ ଅନନ୍ୟ ଅଧ୍ୟାୟ।